ଲେଖାଇଦେ তুমি কুଆଡେ যাଉଛ? ଜାଣିନ? ତମେ ବୋଲବମ୍ ବୋଲବମ୍ ସାର୍ଟ ପିନ୍ଧିଛ, ଚୁଡ଼ି ପିନ୍ଧିଛ, ଅଳତା ଲଗେଇଛ, କୁଆଡେ ଯିବ? ବୋଲବମ୍ ବୋଲେ ବୋଲେ ଆଉ ଗଲେ କୁଆଡେ? ଏଇନା କାଠିଆ ପଟେ ଆମ ଟ୍ରେନ୍ ଏବେ ଆସିକି ପହଞ୍ଚି ସାରିଛି, ଯେଉଁଟାକି ଭଦ୍ରକ ମେମୁ ପ୍ୟାସେଞ୍ଜର। ଆମେ ଏବେ ଟ୍ରେନ୍ରେ ଚଢ଼ିବା, ଯିବା କଟକ ଗଡ଼ଗଡ଼ିଆ, ସେଇଠି ଦେଖା ହେବା। ସକାଳ 2ଟା ଅଣ୍ଡା ଖାଇଛି। ହଉ ଗଡ଼ଗଡ଼ିଆରେ ପାଣି ଉଠେଇବା, ସେଇଠି ଦେଖା ହେବ। ଆମ ସବୁ ଭାଇମାନେ ରହିଲେ ଏଠି, ଆଉ କିଛି ଭାଇ ରହିଛନ୍ତି ଆସୁଛନ୍ତି। ଆମେ ଯିବା ଚାଲ। ହଉ ଭାଇ, ସାଙ୍ଗମାନେ ଦେଖା ହେବ ଗଡ଼ଗଡ଼ିଆ ଘାଟରେ। ଯାଉଛୁ ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ବାବା ଲିଙ୍ଗରାଜ କତିକି। ଏସବୁ ଆମେ ଭାଇମାନେ ଅଛୁ। ସକାଳ 2ଟା ଅଣ୍ଡା ଖାଇଛୁ। ट्रेन नजारा ये देखो भद्रक मेमू पैसेंजर। आपण कौन जीवे? घुरू नहीं